ନମସ୍କାର, ସ୍ୱାଗତ ଆମର ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଲେଖିବା ସ୍ୱାସ୍ଥ୍ୟ ହିଁ ସମ୍ପଦର 15 ଧାଡ଼ି ରଚନା। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏକ ନିରୋଗ ମନ ଓ ଶରୀର ସମସ୍ତ ପ୍ରାଣୀଙ୍କ ପାଇଁ ଅମୂଲ୍ୟ ସମ୍ପଦ। ନମ୍ବର 2, ଜଣେ ନିରୋଗ ସ୍ୱାସ୍ଥ୍ୟ ବିନା ତାର ଜୀବନ ଉପଭୋଗ କରିପାରେ ନାହିଁ। ନମ୍ବର 3, ମଣିଷ ଏକ ବହୁକୋଷୀ ପ୍ରାଣୀ। ଗୋଟିଏ କୋଷରେ କ୍ଷତି ପୂରା ଶରୀରକୁ ପ୍ରଭାବିତ କରେ। ନମ୍ବର 4, ସେଥିପାଇଁ ଏହି ବହୁକୋଷୀ ଶରୀରର ଯତ୍ନ ନେବା ବହୁତ ଜରୁରୀ। ଏଥିପାଇଁ କିଛି ନିୟମ ମାନିବା ଆବଶ୍ୟକ। ନମ୍ବର 5, ସେଗୁଡ଼ିକ ହେଲା ସୁଷମ ଖାଦ୍ୟ ପ୍ରଣାଳୀ, ସୁସ୍ଥ ପରିବେଶ, ନିୟମିତ ବ୍ୟାୟାମ, ନିଦ୍ରା ଓ ଭଲ ଅଭ୍ୟାସ। ନମ୍ବର 6ରେ ଲେଖିବା, ଆମ ପରିବେଶ ଆମ ମନକୁ ଖୁବ୍ ପ୍ରଭାବିତ କରେ। ସେଥିପାଇଁ ପ୍ରଥମେ ଆମର ଆମକୁ ପରିବେଶକୁ ସଫାସୁତୁରା କରିବା। ନମ୍ବର 7, ଆମ ଶରୀରର ବୃଦ୍ଧି ପାଇଁ ଖାଦ୍ୟର ଆବଶ୍ୟକତା ଅଛି, ତେଣୁ ଆମେ ସୁଷମ ଖାଦ୍ୟ ଖାଇବା ଆବଶ୍ୟକ। ନମ୍ବର 8ରେ ଲେଖିବା, ଆମକୁ ଭଲ ଅଭ୍ୟାସ କରିବା ଆବଶ୍ୟକ ଏବଂ ଏଥି ନିମନ୍ତେ କିଛି ନିୟମ ମାନିବା ଦରକାର। ନମ୍ବର 9, ବ୍ୟାୟାମ ଆମର ମାଂସପେଶୀକୁ ଶକ୍ତ କରେ ଏବଂ ଶରୀରର ରକ୍ତ ସଞ୍ଚାଳନ, ବର୍ଜ୍ୟବସ୍ତୁର ନିଷ୍କାସନରେ ସାହାଯ୍ୟ କରେ। ନମ୍ବର 10 ଲେଖିବା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଛୋଟିଆ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆମେ ନମ୍ବର 10ରେ ଲେଖିବା। ପୁଣି ମନୁଷ୍ୟ ଶରୀର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ନେଇ ଗଠିତ, ଯେଉଁମାନେ କି ଏକାଠି କାର୍ଯ୍ୟ କରନ୍ତି। ନମ୍ବର 11, ସେଥିପାଇଁ ନିୟମିତ ବ୍ୟାୟାମ ଏବଂ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର ସଠିକ୍ କାର୍ଯ୍ୟ ନିମନ୍ତେ ଓ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ନିହାତି ଆବଶ୍ୟକ। ନମ୍ବର 12, ଯେହେତୁ ଆମ ଶରୀର ବହୁ କୋଷରେ ଗଠିତ ଏବଂ କୋଷଗୁଡ଼ିକ ସବୁ ସମୟରେ କାର୍ଯ୍ୟ କରନ୍ତି, ତେଣୁ କୋଷଗୁଡ଼ିକୁ ବିଶ୍ରାମ ନିମନ୍ତେ ଭଲ ନିଦ୍ରା ଆବଶ୍ୟକ। ନମ୍ବର 13, ମାନସିକ ଦୁଶ୍ଚିନ୍ତା ସୁସ୍ଥ ଶରୀରର ପରମ ଶତ୍ରୁ ଏବଂ ଏଥିପାଇଁ ଆମକୁ ରାଗ, ଈର୍ଷା, ଘୃଣା, ଡର ଇତ୍ୟାଦି ଠାରୁ ଦୂରରେ ରହିବା ଆବଶ୍ୟକ। ନମ୍ବର 14, ଯଦି ଆମର ସୁସ୍ଥ ଶରୀର ଏବଂ ମନ ଅଛି, ତେବେ ଆମେ ସବୁକିଛି ହାସଲ କରିପାରିବା। ନମ୍ବର 15, ତେଣୁ କୁହାଯାଇଛି ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ଆମର ସମ୍ପଦ।